ସାର୍ ଆଜି ଯେଉଁ ଇନ୍ସିଡେଣ୍ଟ ହେଲା, କେଉଁ ଟାଇମ୍ରେ ଇନ୍ସିଡେଣ୍ଟ ହେଲା, କେତେ ଜଣ ଥିଲେ, ପୋଲିସ କେମିତି ଖବର ପାଇଗଲା, ଆଉ ବର୍ତ୍ତମାନ କ'ଣ ଷ୍ଟାଟସ୍ ଅଛି? ଭୁବନେଶ୍ୱରରେ ଯେଉଁ ଲୁଟ୍ ଅର୍ ଚୋରି ଛିନ୍ତାଇ ସବୁ ଘଟଣା ଚାଲୁଥିଲା, ତାକୁ ଆମର ସବୁ ଥାନାର ପିଓପି ଅର୍ ସ୍ପେଶାଲ ସ୍କ୍ୱାଡ୍ ନଜର ବନାଇକି ରଖିଥିଲେ, ଅର୍ ଏମିତି କ୍ରିମିନାଲ୍ସକୁ ଖୋଜା ହେଉଥିଲା, ଆମର ସୋର୍ସେସ୍କୁ ଆକ୍ଟିଭେଟ୍ କରାଯାଇଥିଲା ଯେଉଁମାନେ କି ଏସବୁ ଘଟଣା କରୁଛନ୍ତି। ଗତ ରାତି ଖଣ୍ଡଗିରି ପୋଲିସ ଷ୍ଟେସନ ଗୋଟେ ଖବର ପାଇଲା କି ବରମୁଣ୍ଡା ବେଲେ ପଡ଼ିଆରେ ଏମିତି ସାତ ଆଠ ଜଣ ସସ୍ପିସିୟସ୍ ବ୍ୟକ୍ତି ଗ୍ୟାଦର ହେଇଛନ୍ତି, ଆଉ ସେମାନେ ଯାହା ଦେଖାଯାଉଛି ଲାଗୁଛି କ୍ରିମିନାଲ୍ ଆକ୍ଟିଭିଟି ପାଇଁ ସେଠି ଗ୍ୟାଦର ହେଇଛନ୍ତି। ଖବର ପାଇକି ଇମିଡ଼ିଏଟଲି ଖଣ୍ଡଗିରି ପୋଲିସ ଷ୍ଟେସନ ଅଫିସର୍ସ ଆଉ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଯାଇକି ସେଠି ରେଡ୍ କରିଛନ୍ତି। ଇମିଡ଼ିଏଟଲି ସେ ପୋଲିସ ଟିମ୍କୁ ଦେଖିକି ଏମାନେ ତାଙ୍କ ଉପରେ ବୋମା ପକାଇଛନ୍ତି ଆଉ ଫାୟାରିଂ ମଧ୍ୟ କରିଛନ୍ତି। ସିଚୁଏସନ୍କୁ ଦେଖିକି ଯେବେ ପୋଲିସ ପାର୍ଟି ରିଟାଲିଏଟ୍ କରିଛି, ତ ଏମାନେ ଫେରାର ହେଇଗଲେ, ବାଇକ୍ରେ ଏମାନେ ଫେରାର ହେଇଯାଇଛନ୍ତି। ଆପଣଙ୍କୁ ଜଣେ ବ୍ୟକ୍ତି ଏ ଭିତରେ ଇଞ୍ଜୁରୀ ହେଇଛି, ଯାହାର ନାମ ହେଉଛି ଚକ୍ରବାରି। ଇଏ ଯାହା ଜଣାପଡ଼ିଲା କି ଇଏ ଗୋଟେ ଗ୍ୟାଙ୍ଗ ଅଛି ଯେଉଁକି ଆଗରୁ ବି ବହୁତ ଆକ୍ଟିଭ ହୋଇଛି। 2019ରେ ଏ ଗ୍ୟାଙ୍ଗ ସିରିଜ ଲୁଟର ଡକାୟତି କରିଥିଲା। ଭୁବନେଶ୍ୱରରେ ଏମାନଙ୍କୁ ସ୍ପେଶାଲ ସ୍କ୍ୱାଡ୍ ପୋଲିସ ଟିମ୍ସ ଖୋଜୁଥିଲେ, ଖୋଜିକି ଧରିକି ଅର୍ଡ଼ର କରାଯାଇଥିଲା। ଆଉ ଏ ଚକ୍ରା ଉପରେ କୁରିୟର ଉପରେ ଲୁଟ୍ ଛିନ୍ତାଇ ଆଉ ଡକାୟତି ଆର୍ମସ ଆକ୍ଟ ଏକ୍ସପ୍ଲୋସିଭ ଆକ୍ଟ ସବୁ ମାମଲା ଆଗରୁ ବି ରୁଜୁ ହେଇଛି। ଆଉ ଦେଖାଯାଇଛି କି ଜେଲରୁ ବାହାରିଲା ପରେ ମଧ୍ୟ ଏସବୁ ଆକ୍ଟିଭିଟି ଚଲାଇକି ରଖିଛି। ଆଉ ଘଟଣାସ୍ଥଳରୁ ଆମକୁ ଦୁଇଟା ବନ୍ଧୁକ, ସାତ ରାଉଣ୍ଡ ସାତ ରାଉଣ୍ଡ ଏମିନେସନ୍, ଆଉ ବମ୍ ଏକ୍ସପ୍ଲୋସିଭ୍ସ, ଆଉ କଟୋରୀ ତିନିଟା, ଆଉ ଗୋଟେ ଗାଡ଼ି, ଆଉ ମଦୁଆ ପତ୍ର, ଏସବୁ ସେଠି ଆମକୁ ମିଳିଛି। ଏମାନଙ୍କର ଯେଉଁ ସେଲୁରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଆଇଡ଼େଣ୍ଟିଫାଇ କରିଛୁ, ଆଉ ସେମାନଙ୍କର ବି ଏଇଟା ଚାଲୁଛି। ଆମର ଯେଉଁ ସ୍ପେଶାଲ ଟିମ୍ସ ଅଛନ୍ତି ସେମାନେ ଲାଗିକି ଯେଉଁ ଅନ୍ୟ ଶିଶୁ ଅଛନ୍ତି ସେମାନଙ୍କୁ ବି ଟ୍ରାକ୍ କରିବାକୁ ଚେଷ୍ଟା କରୁଛୁ।